ଦି दिन ହେଲା ଏତେ ଟେନସନ କଣ ପାଇଁ ତମେ ଦେଖାଉଛ ଯେ କଣ ଏଠି ସିଲେକ୍ଟ କରୁଛ? ମ୍ୟାରେଜ ପାଇଁ ମଣ୍ଡପ କୋଉଠି ହବ ମୁଁ ବାଛି ହି ପାରୁନି, ସିଲେକ୍ସନ କିଛି କରିପାରୁନି। ଓ ଏଇ ଗୋଟେ କଥା, ଗୋଟେ ଚୁଟକିରେ ମୁଁ ତମ ପ୍ରୋବ୍ଲେମ ସଲ୍ୟୁସନ କରିଦେବି। କେମିତି? ମୋ ପାଖରେ ଗୋଟେ ଭଲ ମଣ୍ଡପ ସଜେସନ ଅଛି, ମତେ ନେଇକି ଯିବ ନା? ଯିବ? ତାହେଲେ ଚାଲ। ଆଜ୍ଞା ହଁ, ତାପରେ ଆମେ ଡାଇରେକ୍ଟ ଯାଇକି ପହଞ୍ଚି ଯାଇଥିଲୁ ପ୍ରତିମା ମଣ୍ଡପ। ତ ବାହାରୁ ଆପଣଙ୍କୁ ଏମିତି ଦେଖେଇଲେ ହେବନି, ତ ଭିତରକୁ ଚାଲନ୍ତୁ, ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଫାଷ୍ଟ ଆମର ରହିଯାଇଥିଲା ସେଲ୍ଫି ପଏଣ୍ଟ, ତାପରେ ଆମେ ଡାଇରେକ୍ଟ ପଳେଇ ଯାଇଥିଲୁ ମଣ୍ଡପ ପାଖକୁ। ତ ଲେଖା ହେଇଥିଲା ଏଇଠି ୱେଲକମ୍ ଟୁ ବିଜୟ ହଲ୍। ତ ଗ୍ରାଉଣ୍ଡ ଫ୍ଲୋରଟା ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ବହୁତ ବଡ଼ ହିଁ ଥିଲା ପୁରା ଗ୍ରାଉଣ୍ଡ ଫ୍ଲୋରଟା, ତା ସହିତ ରୁମ୍ ଆଟାଚମେଣ୍ଟ। ତ ରୁମ୍ରେ ମଧ୍ୟ ଏସି ଠାରୁ ଆରମ୍ଭ କରିକି ବେଡ୍ ଠାରୁ ସବୁ କିଛିର ଫ୍ୟାସିଲିଟି ରହିଛି। ତ ଗୋଟେ ମାତ୍ର ରୁମ୍ ନୁହଁ, ଦୁଇଟା ରୁମ୍ ଆମର ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ତାପରେ ଆମେ ଯିବା ଡାଇରେକ୍ଟ ଉପର ଫ୍ଲୋରକୁ। ତ ଉପର ଫ୍ଲୋର ମଧ୍ୟ ଗ୍ରାଉଣ୍ଡ ଫ୍ଲୋର ଠାରୁ ଆହୁରି ବହୁତ ବଡ଼। ତ ଆପଣମାନେ କ'ଣ ଏସବୁ ପାଇଁ ଚିନ୍ତିତ ଅଛନ୍ତି କି? ତ ବାହାଘର ହେଉ, ଏନଗେଜମେଣ୍ଟ ହେଉ, ବ୍ରତଘର ହେଉ, ଆପଣ ସବୁ ପାଇଁ, ବର୍ଥଡେ ପାଇଁ ମଧ୍ୟ ଆପଣ ବୁକିଂ କରିପାରିବେ। ତାପରେ ଆମେ ବାହାରି ଯାଇଥିଲୁ ଟିକେ ବାହାରକୁ। ତ ଯଦି ଆପଣମାନେ ଓପନ୍ ଷ୍ଟେଜ୍ ବୁକିଂ ପାଇଁ ବି ଚାହିଁବେ, ଏଠାରେ ସୁବିଧା ଅଛି। ତା ସହିତ ବହୁତ ସୁନ୍ଦର ରିଲ୍ସ ପଏଣ୍ଟ ମଧ୍ୟ ଅଛି। ଗୋଟେ ମଣ୍ଡପ ନୁହଁ, ମୁଁ ଆଉ ଗୋଟେ ମଣ୍ଡପ ଆପଣମାନଙ୍କୁ ଦେଖାଉଛି, ତ ଆସନ୍ତୁ ମୋ ସହ। ତ ଏଇଟା ବି ଦେଖିପାରୁଥିବେ, ତାଠୁ ଆହୁରି ବହୁତ ବଡ଼। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେଉଁମାନେ ଏଇ ମଣ୍ଡପକୁ ଅଲରେଡ଼ି ବୁକିଂ କରିସାରିଛନ୍ତି, ତ ନିହାତି ମୋ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନଙ୍କୁ ଦରକାର, ମୋ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ଆର ଡିଟେଲ୍ସଟି ପୁରା ସେୟାର କରିଛି। କ'ଣ ଆପଣମାନେ ବି ଆପଣଙ୍କ ମ୍ୟାରେଜ୍ ଆଉ ଏନଗେଜମେଣ୍ଟ ପାଇଁ ଟେନସନରେ ଅଛନ୍ତି? ତାହେଲେ ଉପରେ ଦିଆଯାଇଥିବା ନମ୍ବରଟିକୁ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କର ଟେନସନକୁ ଦୂର କରନ୍ତୁ। ତ ଲୋକେସନଟି ଆମର ରହିଯାଉଛି ବାଲେଶ୍ୱର ସିଟି କ୍ଲିନିକ୍ ଛକ, ବାଲିଆ।